ଆଜି ସକାଳୁ ଦାଣ୍ଡ କବାଟ ଖୋଲୁ ଖୋଲୁ ଚତୁର୍ଦିଗ ଖାଲି କ୍ଷୀରି ପିଠା ବାସ୍ନାରେ ମହକୁଥାଏ। ମନେ ମନେ ଭାବିଲି ଆଲୋ ଏତେ ସକାଳୁ ସକାଳୁ କ୍ଷୀରି ପିଠା କିଏ ଆଉ କାହା ପାଇଁ କରୁଛି ବା? ଆଜି ତ କାହିଁ କିଛି ପର୍ବପର୍ବାଣୀ ଥିଲା ପରି ମନେ ପଡୁନି। ଘରକୁ ଆସି କ୍ୟାଲେଣ୍ଡର ଦେଖେ ତ ଆଲୋ ଆଜି ପୁରା ପ୍ରଥମାଷ୍ଟମୀଟା। ଆଲୋ ମୁଁ ପୁରା ପୁଣି ନିଜେ ପଢୁଆ କେମିତି କେଜାଣି ଭୁଲି ଯାଇଛି। ପିଲାଦିନେ ଏଇ ପ୍ରଥମାଷ୍ଟମୀ ଦିନରେ ମୋ ଗୋଡ଼ ଆଉ ତଳେ ଲାଗୁନଥିଲା, କାହିଁକି ନା ଆମ ଘରେ ମୁଁ ବଡ଼ ଥିଲି। ସେଥିପାଇଁ ସେଦିନ ମୋ ପାଇଁ ନୂଆ ଡ୍ରେସ୍ ହୁଏ, ଆଉ ସେ ନୂଆ ଡ୍ରେସ୍ ଖଣ୍ଡିକ ପିନ୍ଧି ଦେଇ ମୋତେ ଫୁଲ ଚନ୍ଦନ ଦିଆ ହେଇ ବନ୍ଦିଆ ବି ହୁଏ। ତାପରେ ଘରେ ଯାହା କ୍ଷୀରି ପିଠା ସବୁ ହେଇଥାଏ ପ୍ରଥମେ ମୋତେ ଆଣି ଖାଇବାକୁ ଦିଆ ହୁଏ। ସେଦିନ ଏମିତି ଲାଗେ ନା ଯେମିତି ମୁଁ କୋଉ ଦେଶର ଗୋଟେ ରାଜକୁମାରୀ। ଆଉ ସେଦିନ ଘରର ସାନ ପିଲାମାନଙ୍କର ମୁହଁ ଦେଖିବ, ସେମାନଙ୍କର ମୁହଁ ଦେଖିବା ଯୋଗ୍ୟ ନଥାଏ। କିଏ ଏତେ ବଡ଼ ମୁହଁ କରି କୋଉ କୋଣରେ ବସି କାନ୍ଦୁଥାଏ ତ କିଏ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥାଏ। ଦିଦି ପାଇଁ କାହିଁ ନୂଆ ଡ୍ରେସ୍ ହେଇଛି, ମୋ ପାଇଁ କାହିଁ ହେଇନି। ସେଦିନ ବଡ଼ ହେବାର ମହତ୍ତ୍ୱ ବୁଝି